हेलो गाइस, मु पहुँची आम निज बगीचा जो बगीचारे कि आम पनीपरिया लगे थाउ आई जगार पहुँची मुको देखी आम बगीचारे आम पनीपरिया जगार कौन कौन आम लगे आसत आम समस्ते देखा ଏଇଟା ହେଉଛି ମୂଳା ଗଛ। ମୂଳା ଗଛ ଗୁଡ଼ିକ ଏମିତି ବଢ଼ନ୍ତି, ଯେଉଁଟାକି ବହୁତ ଦିନ ହେଲା ପରେ ଫୁଲ ଫୁଟିଥାଏ। ଏଇଟା ହେଉଛି ଟମାଟୋ ଗଛ, ଏବେ ଜଷ୍ଟ ଫୁଲ ଧରିଛି, ଫଳ ଦେଇନାହିଁ। ଏଇଠି ଫଳ ଦେଇଛି କେତୋଟି ଗଛ ଗୁଡ଼ିକ, ଏଇ ଗଛ ଫଳ ଦେଇଛି। ବାଇଗଣ ଗଛ ଲଗାଯାଇଛି। ଶାଗ ଗଛ ଗୁଡିକ, କୋଉ ଶାଗ ମୁଁ ଜାଣିନି, ମମିଙ୍କୁ ପଚାରିଲେ ଜଣା ପଡିବ। ଏଇଟା ହେଉଛି ସବୁ ପିଆଜ ଗଛ, ପିଆଜ ଚାରା କହିବେ ନା ଗଛ କହିବେ, ପିଆଜ ଏତିକି ହିଁ ଆମେ ପିଆଜ ଗଛ ଲଗେଇଅଛୁ। ଏଇଟା ହେଉଛି ଆମ ପନିପରିବା ଜାଗା। కళ్ళల్లో నిండినవే గాలివానల్లో నా గుడగల్లే రమ్మన్న వెచ్చగా।